हाय हेलो नमस्कार ମୁଁ ମମତା। ଆଜି ମୋ ଖୁସିର କାରଣ ଏଇକି ଯେ ଆମର 7 ବର୍ଷ ପରେ ଗୋଟେ ବ୍ୟାଚ୍ ଫିଷ୍ଟ ହବ। 7 ବର୍ଷ ପରେ ମାନେ ଆମେ ପାସ୍ କରିଥିଲୁ 2018ରେ, ଆଜିକୁ ଆସିକି ହେଲାଣି 2025 ଡିସେମ୍ବର 29 ତାରିଖ। ତ ଆମର ଗୋଟେ ବ୍ୟାଚ୍ ଫିଷ୍ଟ ହବାକୁ ଯାଉଛି। ଯାଇକି ହ୍ୱାଟ୍ସଆପ୍ରେ ଆମେ କଥା ହେଇଛୁ, ଦେଖାଯାଉ କେତେ ବାଟ ଯାଉଛି ସେ ହ୍ୱାଟ୍ସଆପ୍। ମତେ କହିବାକୁ ବି ଟିକେ କିନ୍ତୁ ଏଥର ଆମେ ପୁରା ସିଓର ଅଛୁ ଆମର ବ୍ୟାଚ୍ ଫିଷ୍ଟ ହବ। ହବ ମାନେ ହବ, ମାନେ ଜୋରଜାର କଥାବାର୍ତ୍ତା ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ପଇସା ପର୍ଯ୍ୟନ୍ତ ଗୋଟେ ବି କେହି ମାନେ ଦବାକୁ ମଙ୍ଗୁନାହାନ୍ତି ଯେ, ଦେଇନାହାନ୍ତି। ତ ଆଗକୁ ଦବାକୁ ବି ଯିବେ। ଆପଣଙ୍କୁ ଆଗକୁ ଆଉ ଗୋଟେ ଇଏରେ କହିବି, ଖାଲି ଏତିକି ଜାଣିଥାନ୍ତୁ ଆମର ବ୍ୟାଚ୍ ଫିଷ୍ଟ ହବ। ଆଉ ଯଦି ହେଲା ତ, ଯଦି ହବ କ'ଣ ହବ ତ, ହେଲା ନାଇଁ ଯେ ହବ ହବ ସେଟା ପୁଣି ମୁଁ ଆପଣଙ୍କ ଭିଡ଼ିଓରେ ଛାଡ଼ିବି ଆଉ। ସେଥିପାଇଁ ଆଜି ଟିକେ ଖୁସିର ମାହୋଲ ଟିକେ ହେଇଗଲା। 7 ବର୍ଷ ପରେ ହବ ତ ଆଉ। ଭାତଟେ ହବ, ଡାଲିଟେ ହବ, ବ୍ୟାଚ୍ ଫିଷ୍ଟଟା ହବ। ହେଲା ମାନେ ମୁଁ ସିଓର ଗୋଟେ ଭିଡ଼ିଓରେ ପକେଇବା, ଆମ ବ୍ୟାଚ୍ ଫିଷ୍ଟ ଟିକେ ଦେଖିବେ ଆପଣମାନେ ଆଉ। ସେଥିପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ଆଉ ଯେଉଁମାନେ ଭାବୁଛନ୍ତି ବ୍ୟାଚ୍ ଫିଷ୍ଟ କରିବାକୁ, ଆଜ୍ଞା ଜଲ୍ଦି ଜଲ୍ଦି ବ୍ୟାଚ୍ ଫିଷ୍ଟ ଷ୍ଟାର୍ଟ କରିଦିଅ, ନହେଲେ ଆମରି ଭଳିଆ ହବ ହବ ହବ। ହବ।